ହେଉଛି କେବଳ ଦାମ ଏତେ ବଢ଼ିଯାଇଛି ବର୍ତ୍ତମାନ ଖାଉଟି ହନ୍ତସନ୍ତ ହେଉଛି। ଗୋଟେ ଛୋଟ ଜିନିଷ କିଣିବା ପାଇଁ ଗଲେ ତାର ଦର ଏତେ ରହୁଛି, ଖାଉଟି ସେଠି ଚିନ୍ତା କରୁଛି ଦୋକାନରେ ପହଞ୍ଚିକି ଯେ ଏଇଟା ଏତେ ଦାମ ମୁଁ ନେଇପାରିବି ତ, ତା ପକେଟକୁ ଆଗେ ଅଣ୍ଡାଳୁଛି ଯେ ପ୍ରକୃତରେ ସେ ଜିନିଷଟା ସେ କିଣିପାରିବ କି ନାହିଁ। ଆପଣ ପେଟ୍ରୋଲ ଡିଜେଲ ଦର କଥା ଛାଡ଼ନ୍ତୁ, ଗ୍ୟାସ ସିଲିଣ୍ଡର ଦର କଥା ଛାଡ଼ନ୍ତୁ, ସାଧାରଣ ଖାଇବା ଜିନିଷ ଆପଣ ଆଣିବା ପାଇଁ ଗଲେ ତାର ଦରଦାମ ନିହାତି ଭାବରେ ଗ୍ରାହକର ପକେଟକୁ କେଉଁଠି ନା କେଉଁଠି ବାଧୁଛି। ତେବେ ଦର୍ଶକ ବନ୍ଧୁ, ସେହି ଅନୁସାରେ ତାର ଦରମା ମଧ୍ୟ ବୃଦ୍ଧି ହେଉନି, ତାର ରୋଜଗାର ମଧ୍ୟ ବୃଦ୍ଧି ହେଉନି। ତେବେ ସେ କହିବ କାହାକୁ? ବିଚାରା ବସି ଯାଉଛି ଚୁପଚାପ ହେଇକି, ଦୋଷ କେବଳ ସରକାରଙ୍କୁ ଦେଉଛି ଯେ ସରକାର ବଢ଼େଇଦେଲେ, ଆଉ କିଛି ସେ କରିପାରୁନି। କେବଳ ବାଧ୍ୟ ହେଉଛି ଯେ ଦୋକାନରୁ ଯାଇ ଜିନିଷ କିଣିବା ପାଇଁ, ପକେଟକୁ ଯାହା ପଛେ ବାଧୁ ଖାଇବାକୁ ତ ପଡ଼ିବ, ସେ ବିଚାର କରିବ କ'ଣ? ତ ଖାଉଟିର ଅବସ୍ଥା ବର୍ତ୍ତମାନ ଏଇଭଳି ଢଙ୍ଗରେ ଚିନ୍ତା ବଢ଼େଇଛି ଦରଦାମ ବୃଦ୍ଧି ଦର୍ଶକ ବନ୍ଧୁ ବର୍ତ୍ତମାନ। ତେବେ ପେଟ୍ରୋଲ ଡିଜେଲ ଗ୍ୟାସ ଦର ଲୋକଙ୍କୁ ଅତିଷ୍ଠ କରିଥିବା ବେଳେ ଏବେ ଖାଉଟି ସାମଗ୍ରୀ ଦର ଲୋକଙ୍କର ଚିନ୍ତା ବଢ଼େଇଛି। ଗତ ସାତ ଦିନ ମଧ୍ୟରେ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ବଜାର ଦର ନିୟନ୍ତ୍ରଣ ପାଇଁ, ଶସ୍ୟ ଜାତୀୟ ଖାଦ୍ୟର ଦର ନିୟନ୍ତ୍ରଣ ପାଇଁ ଏଫ୍ସିଆଇରୁ ଅଣାଯାଇ ଖୁଚୁରା ବଜାରରେ ବିକ୍ରି କରିବାକୁ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ତେବେ ବିଶେଷଜ୍ଞଙ୍କ ପରାମର୍ଶ କେତେ ଦୂର ଗ୍ରହଣୀୟ ହେବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଯେହେତୁ ଦରଦାମ ଉପରେ ଲଗାମ ଲାଗିପାରୁନାହିଁ, ଏ ଲଗାମ ଲଗେଇବ କିଏ ତାହା ସବୁଠାରୁ ବଡ଼ ଚିନ୍ତାଜନକ। କିନ୍ତୁ ବେଶୀ ହେଉଛି ଖାଉଟି, ଚିନ୍ତା ବଢ଼ାଉଛି ଖାଉଟିର ଏ ଯେଉଁ ଦରଦାମ ବୃଦ୍ଧି। ତେବେ ଦରଦାମ ବୃଦ୍ଧିରେ ଖାଉଟି ହନ୍ତସନ୍ତ ହୋଇଗଲେଣି, କରିବେ ବା କ'ଣ? ସେମାନେ ବାଧ୍ୟ ହୋଇ ନିଜ ପକେଟକୁ ସୁହାଉ ନଥିଲେ ବି ଜିନିଷ କିଣି ଖାଇବାକୁ ସେମାନେ ବାଧ୍ୟ ହେଉଛନ୍ତି। କିନ୍ତୁ ଏଥିରେ ଚିନ୍ତାରେ ଦରଦାମ ବୃଦ୍ଧି ରହୁଛି, କାରଣ ଖାଉଟି ଚାହୁଁଥିଲେ ବି ନିଜ ମନପସନ୍ଦର ଜିନିଷ କିଣିବାକୁ ଅସମର୍ଥ ହେଉଛନ୍ତି। ତେବେ ଯଦି ଦେଖିବା ବର୍ତ୍ତମାନ ଦରଦାମ ବୃଦ୍ଧି ଚିନ୍ତା ବଢ଼ାଉଛି ଖାଉଟିର, ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼ିଛନ୍ତି। ରାଜେଶ, ଯଦି ଦେଖିବା ବର୍ତ୍ତମାନ ମହଙ୍ଗା ମାଡ଼ରେ ତ୍ରାହି ତ୍ରାହି ଡାକୁଛନ୍ତି ଗ୍ରାହକ, ତେବେ ସ୍ଥିତି ବଜାରରେ କ'ଣ ରହିଛି ବର୍ତ୍ତମାନ? ଆପଣ କ'ଣ ଦେଖୁଛନ୍ତି ବଜାରରେ ବୁଲିକି? ଦେଖନ୍ତୁ, ଏମିତି ତ ହେଉଛି ପେଟ୍ରୋଲ ଡିଜେଲ ଏବଂ ଏଲ୍ପିଜିର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଏବଂ ଡିଜେଲ 100 ତଳକୁ ଖସିବାର ନାଁ ଧରୁନାହିଁ। ଅପରପକ୍ଷେ ସରକାର ଯେଉଁ ଏଲ୍ପିଜି ରହିଛି, ଡୋମେଷ୍ଟିକ୍ ଏଲ୍ପିଜି, ତାର ଦାମ ମଧ୍ୟ 1050 ଟଙ୍କା ହେଲାଣି। ମନେ ଅଛି 2014ରେ ଏହା ହେଉଛି 350 ଟଙ୍କା ଥିଲା, କିନ୍ତୁ 2022ରେ ତାହା 1050କୁ ଛୁଇଁଛି। ଏପଟେ କହୁଛନ୍ତି ଯେ ଆମେ କୋଭିଡ଼ ଟୀକା ପାଇଁ ବର୍ତ୍ତମାନ ଦେଶରେ ଯେଉଁ ମାଗଣା ଟୀକା ଦିଆ ଚାଲିଛି, ସେଥିପାଇଁ ଏଇ ଏଲ୍ପିଜିର ଦାମ ବଢ଼ୁଛି, ତେଣୁ ଇଏ ଗୋଟେ ବାହାନା ଗଲା। ୟାକୁ ଛାଡ଼ିଦେଲେ ବର୍ତ୍ତମାନ ଦୁଇ ପ୍ରକାରର ଇନ୍ଫ୍ଲେସନ୍ ବା ବଜାରର ଦର ବଢ଼ିବାରେ ଲାଗିଛି, ଗୋଟେ ହେଉଛି ନ୍ୟାଚୁରାଲ ଏବଂ ଆଉ ଗୋଟେ ହେଉଛି ଆର୍ଟିଫିସିଆଲ। ନ୍ୟାଚୁରାଲ ଯେଉଁଟା ତାହା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ପନିପରିବାର ଦାମ ମଧ୍ୟ ବଢ଼ିଯାଇଛି। ତା ସହିତ ଯେଉଁ ଶସ୍ୟ ଜାତୀୟ ଦ୍ରବ୍ୟ ମଧ୍ୟ ରୁଆ ଯାଇଥିଲା ବା ଅମଳ କରା ରୁଆ ଯାଇଥିଲା, ସେସବୁ ମଧ୍ୟ ନଷ୍ଟ ହୋଇଯାଇଛି। ଏଇଟା ହେଉଛି ନ୍ୟାଚୁରାଲ, ଯାହାକି 6 ମାସରେ ପୂରଣ ହୋଇପାରିବ। କିନ୍ତୁ ଆର୍ଟିଫିସିଆଲ ମାର୍କେଟ ପ୍ରାଇସ୍ ରାଇଜ୍, ଅର୍ଥାତ୍ ସରକାର ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ସରକାର କେତେ ନିର୍ଦ୍ଦୟ ହୋଇକି ବର୍ତ୍ତମାନ ଲୋକଙ୍କୁ, ନିଜ ଜନତାଙ୍କୁ, ନିଜ ନାଗରିକଙ୍କୁ ଶୋଷଣ କରୁଛନ୍ତି ଏବଂ ସେସବୁ ଟଙ୍କାରେ ସେ ନିଜର ଏଜେଣ୍ଡା ତିଆରି କରୁଛନ୍ତି ଏବଂ କହୁଛନ୍ତି ଆମେ ଦେଶର ବିକାଶ କରିବୁ। ଗରିବ ପେଟକୁ ଲାତ ମାରି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ପ୍ରକାର ବିକାଶ କରିବେ ବୋଲି ବାହାରିଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ବଜାର ବିଶେଷଜ୍ଞ କହିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଡାଲି, ଚାଉଳ, ଗହମ, ମଇଦା, ସୁଜି, ଏସବୁ ଯେଉଁ ଦ୍ରବ୍ୟଗୁଡ଼ିକ ରହିଛି, ଶସ୍ୟ ଜାତୀୟ ଦ୍ରବ୍ୟ, ସେସବୁର ଦାମ ହୁ ହୁ ହୋଇ ବଢ଼ିଯାଇଛି। ଖାସ କରିକି ଗତ 15 ଦିନ ଭିତରେ 5-7 ଟଙ୍କା କିଲୋ ପିଛା ବୃଦ୍ଧି ପାଇଛି। ୟାକୁ ଛାଡ଼ିଦେଲେ ଖୁଚୁରା ବଜାରରେ ଏଇ ଯେଉଁ ଦରଦାମ ବୃଦ୍ଧି କାହିଁକି ବଢ଼ୁଛି ଖୁଚୁରା ବଜାରରେ? ହୋଲସେଲ ବଜାର ଅପେକ୍ଷା ଖୁଚୁରା ବଜାରରେ ଯଦି ଦେଖିବା ଦରଦାମ ବୃଦ୍ଧି ଘଟୁଛି ଅଧିକ ମାତ୍ରାରେ, ଯାହାକୁ କି ଗ୍ରାହକମାନେ ନିର୍ଭର କରନ୍ତି ବେଶୀ ଖୁଚୁରା ବଜାର ଉପରେ। ଦେଖନ୍ତୁ, ଆପଣ କହିବାକୁ ଚାହିଁବି ହୋଲସେଲ ମାର୍କେଟରେ କୌଣସି ଲୋକ ଡାଇରେକ୍ଟ କିଣିପାରିବେ ନାହିଁ, ସେଇଟା ହୋଲସେଲ, ଅର୍ଥାତ୍ ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟରେ ପରଚେଜ କରିବାକୁ ପଡ଼ିବ। ତେଣୁ ସାଧାରଣ ଲୋକଟା କେଉଁଠୁ କିଣିବ? ଖୁଚୁରା ବଜାରରୁ କିଣିବ। ଖୁଚୁରା ବଜାରର ରେଟ୍, ଅର୍ଥାତ୍ ଯେଉଁମାନେ ବି ଯେଉଁ ବିଜନେସମ୍ୟାନ ମାନେ ହ୍ୟୁଜ୍ ଆମାଉଣ୍ଟର ପରଚେଜ କରୁଛନ୍ତି, ଗୋଟେ ଛୋଟ ଉଦାହରଣ ଦେବି, ହେଉଛି ଗତ ସପ୍ତାହେ ତଳେ ମୁଁ ନିଜେ ଗୋଟେ ଡେଟଲ ସାବୁନ କିଣିଥିଲି, ଯେଉଁ ଡେଟଲ ସାବୁନଟା 18-20 ଟଙ୍କା ପଡ଼ୁଥିଲା, ସେ ତାର ବର୍ତ୍ତମାନ ପ୍ରିଣ୍ଟିଂ ପ୍ରାଇସ୍ ହେଉଛି 38 ଟଙ୍କା, 18 ଟଙ୍କା ବୃଦ୍ଧି ପାଇଛି। ଡେଟଲ ସାବୁନ ଯେଉଁଟା 20 ଟଙ୍କା ଥିଲା ସେଇଟା 38 ଟଙ୍କା ହେଇଛି। ଏଇଟା ତ ନିଜେ ଖୁଚୁରା ବଜାରରେ ବଢ଼ାଇନି, ସେଇଟା ଅଲରେଡ଼ି କମ୍ପାନୀରୁ ବଢ଼ିକି ଆସିଛି। ତେଣୁ ହୋଲସେଲରୁ ସେମାନେ ଯେହେତୁ ହାଇ ପ୍ରାଇସ୍ରେ କିଣୁଛନ୍ତି, ତେଣୁ ଅଲଟିମେଟ୍ ଯେତେବେଳେ ଏଣ୍ଡକୁ ଆସୁଛି ତାର ପ୍ରାଇସ୍ ହାଇ ରହୁଛି। ଖୁଚୁରା ବଜାରରେ କେହି ଆର୍ଟିଫିସିଆଲ ରେଟ୍ ହାଇକ୍ କରୁନାହାନ୍ତି, କାରଣ ଯେତେବେଳେ ଆମେ ଓଡ଼ିଶା ବ୍ୟବସାୟ ସଂଘ ସହିତ ଆଲୋଚନା କରିଥିଲୁ, ସେମାନେ ଯେଉଁ ଦରରେ ଜିନିଷ କିଣୁଛନ୍ତି ସେମାନେ ସେଇ ଦର ଅନୁସାରେ ମଧ୍ୟ ମାର୍କେଟରେ ବିକୁଛନ୍ତି, ନିଜର ପ୍ରଫିଟ୍ ରଖି ବିକୁଛନ୍ତି ଏବଂ ପ୍ରଫିଟ୍ ପରଚେଜ ଭିତରେ ବଡ଼ ଗ୍ୟାପ୍ ନାହିଁ। ତେଣୁ ମାର୍କେଟ ଯେତେବେଳେ ଆସୁଛି ବର୍ତ୍ତମାନ, ଦେଖନ୍ତୁ 2-3 କମ୍ପାନୀକୁ ପୁରା ଆମେ କହିପାରିବା ଉଦ୍ଦେଶ୍ୟମୂଳକ ଭାବେ
पूरा मार्केट इंडिया चली जाइछि से माने रिटेल मार्केट होलसेल मार्केट ता सहित आम कही पार बड़ बड़ स्टकिस्ट हो गले से सबूर फायदा नहीं कि बर्तमान जो गोटे साबुन में 20 टकर साबुन टी 18 टाँचा वृद्धि पाव आप अनुमान करूँ चाउलटा किलो पिछा 5-7 वृद्धि पाव तार कौन से कारण जमापड़ ना युवा कौन आर्टिफिशियल मार्केट प्राइस रेज कर ड्यू टू टैक्स एत पर टैक्स इम्प्लीमेंटेसन कर गोटे साबुन या जो जो मैटेरियल राजेश खाउटी खर्च काट करवा गोटे मध्यम हम ना सरकार किसी रोची रोल जे से दरदाम नियंत्रण कर सक्षम हो पारे सरकार देखु आम घरे चारिज सदस्य अच्छा आम चारिज खाद्य जी खाइबा तो खाइबे अधा पेट तो खाइबे सरकार बढ़े दे पेटर तो उदा कना देवेनी जमी घर को आलू टिके पिज टिके दरकार पड़ी आम सीना पिज कि कम करदे और पिज व्यवहार कम करदे कि पेट को मत जो मुठाए दाना मिलवा दरकार अधा पेट खाइबी और बाकी अधा टैक्स देवी सरकार को एमती कौन जनमंगलकारी राष्ट्र में हुए ना बाकी रहा हूँ केमी समाधान हम जो बड़ बड़ व्यवसायी मैंने अच्छा ओडिशा व्यवसायी संघर जे सभापति कहते एफसीआई अर्थात फूड कॉर्पोरेशन ऑफ इंडिया से सबू प्रकार शस्यजात द्रव्य निज पाखे महजूद रखि थाए विभिन्न सरकारी योजन मागणारे बंटा जाए जदि यही परिस्थित क्राइसीस् रही सरकार कौन एफसीआई गोदाम रु ओपन मार्केट को मात्रा किए आश्वस्ति लाभ करेंगे कह बहुत बहुत धन्यवाद।